प्रोडक्शन यूट्यूब चैनल के आपन मन के स्वागत करु छे। आज नुआखाई नुआ धान के नुआ मन बने बने थाउ नपन नुआ धान के नुआ मन बने बने थाउ नपन नुआखाई अमर बड़का तिहार आपन मन के सबके नुआखाई जुहार। अमर परब अमर गौरव अमर परब अमर गौरव नुआखाई अमर तिहार। के मागुचे पहाड़ धोए के करुचे जुहार बछर टके थरे आई जे नुआखाई तिहार आपन मान के सबके नुआखाई जुहार। जय मां मनकेश्वरी। आज्ञा जुहार नुआखाई जुहार। साई कृपा प्रोडक्शन यूट्यूब चैनल के मु संतोष पात्र आपन मान के स्वागत करुछे। आज होचे नुआखाई पश्चिम ओडिसार महान गणपर्व नुआखाई। ये दिन आम सबे कका ददा बोबा मिसिकी गोटे ठाने बसिकर आम नुआ खाएसू। ताल आपण मानक लगी आम भेटी दौचु साई कृपा प्रोडक्शन तरफ नु एक विशेष कार्यक्रम बड़खा तिहार नुआखाई। ताल आसन देखमा बड़खा तिहार नुआखाई रि घुमरा नृत्य के पिले नाचानुची कर्मा हेले नाचानुची कर्मा हेले घुमुरा मार रे पिले ¡Gracias!
କଳାହାଣ୍ଡିର ଯେନ୍ ନୂଆଖାଇ ଇ ବିଷୟରେ ଆମେ ଜାଣବାର୍ ଲାଗି ଆମେ ପହଞ୍ଚିଥିଲୁ ଆମର ଋଷିକେଶ ଆଜ୍ଞା ପାଖେ। ଆମ ଋଷିକେଶ ଆଜ୍ଞା ଇ ନୂଆଖାଇ ବିଷୟରେ କିଛି କହିବେ, ଆପଣମାନେ ଶୁଣନ୍ ଆଉ ତାଙ୍କର କଥାକେ ବୁଝିକରି ଆପଣ ନୂଆଖାଇର ମହତ୍ତ୍ୱକେ ଉପଲବ୍ଧି କରନ୍। ଆଜ୍ଞା ଜୁହାର, ସାଇ କୃପା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କେ ନୂଆଖାଇର ଅଭିନନ୍ଦନ ଆଉ ସ୍ୱାଗତ। ଆଜ୍ ଆମେ ପଶ୍ଚିମ ଓଡ଼ିଶାବାସୀ ହର୍ଷ ଉଲ୍ଲାସରେ ନୂଆ ଖୋଉଛୁ। ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ତ ଆମେ ସମସ୍ତେ ମିଳିମିଶି କରି ଏଇଟା ଗୋଟେ ଚାଷୀମାନଙ୍କର ବଡ଼ ପର୍ବ ହେ। ଆଉ ନୂଆ ଧାନ ହେଲେ ଆମେ ସେଟାକେ ବହୁତ ଖୁସିରେ ନୂଆ କରିକରି ଖାଇଛୁ, ଏଇଟା ତାର ମହାତ୍ମା ଅଛେ। ଆଉ ଏ ବର୍ଷ କରୋନା ଲାଗି ଆମେ ଏଇଟାକେ ଯେନ୍ତା ମାନେ ଗୋଟେ ଗଣପର୍ବ ହିସାବରେ ସମସ୍ତେ ମିଳିମିଶିକରି ଗୋଟେ ଜାଗାରେ ବସିକରି କେନ୍ ମନ୍ଦିର କି କେନ୍ ମଣ୍ଡପରେ ବସିକରି ଖାଇସୁ, ଏ ବର୍ଷ ଟିକେ ସେଟା କଟକଣା ଅଛେ, ଆମେ ଖାଇ ନେଇ ପାରବାର। ତଥାପି ଆମେ ସମସ୍ତେ ଯାର ଘରେ ସେ ମାନେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିକରି ସରକାରର କୋଭିଡ୍ର ନିୟମ ମାନିକରି ଆମେ ସମସ୍ତେ ଏ ପର୍ବକେ ଆମେ ଯଥାରୀତିରେ ଆମେ ପାଳନ କରୁଛୁ। ଆଉ ବାହାରୁ ବି ଯେନ୍ମାନେ ଥିସନ୍ ଆମର ଭାଇ ବନ୍ଧୁମାନେ ଘରକେ ଆସିକରି ଖାଇସନ୍, କିନ୍ତୁ ଏ ବର୍ଷଟା ଆସି ନେଇ ପାରବାର। ଆଉ ତଥାପି ଆମେ ଯେତେ ବି ଘରେ ଅଛୁ ଆମର ଦେବାଦେବୀକେ ପୂଜାପାଠ କରିକରି ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ଆମେ ନୂଆ ଖୋଉଛୁ। ଆଉ ଏଇଟା ସବୁ ବର୍ଷ ଚାଲିଛି, ଆଉ ଏ ବର୍ଷ ଆମେ ଆମର ଗାଁରେ ବି ଘୁମରା ଫୁମରା ମାରିକରି ଆମେ ଏଇଟାକେ ପାଳନ କରୁଛୁ ଆଉ ମଜା ନେଉଛୁ। ଆପଣମାନେ ସମସ୍ତଙ୍କୁ ନୂଆଖାଇ ପୁଣି ଥର ଜୁହାର। କଳାହାଣ୍ଡି ନୂଆଖାଇ ଉପରେ ଆମର ଭୀମସେନ ଆଜ୍ଞା ଯେ ଜଣେ ନୃତ୍ୟ ଗୁରୁ ସେ କାଣା କହୁଛନ୍ ଆସନ୍ ଶୁଣମା ତାଙ୍କର ମୌନ ଦୁଇ ପଦ ନୂଆଖାଇ ବିଷୟରେ। ମୋର କଳାହାଣ୍ଡି ବାସୀକେ ନୂଆଖାଇ ଜୁହାର। ଆଜି ଆମେ ସମସ୍ତେ ମିଳିମିଶି କରି ନୂଆ ଖାଇମା, ଏଇଟା ହେଉଛି ଗୋଟେ ଗଣପର୍ବ ଏବଂ ଚାଷର ଯେତେବେଳେ ଧାନ ଆସେ ସେତେବେଳେ ଆମେ ସମସ୍ତେ ନୂଆ ହେଇକରି ଏ ନୂଆ ଖାଇଟା ଖାଉଁ ସମସ୍ତେ ମିଳିମିଶି କରି। ଯିଏ ବାହାରେ ଥିଲେ ବି ସେହିଦିନ ନିଶ୍ଚୟ ଆମର ଏ ଭବାନୀପାଟନାକେ ବା ବଲାଙ୍ଗୀର ବରଗଡ଼ ସମ୍ବଲପୁର ନୂଆପଡ଼ା ସମସ୍ତ ଆସିକରି ସମସ୍ତେ ଏକା ସାଙ୍ଗରେ ଆମେ ନୂଆ ଖାଉ। ଆଉ ଏବେ ତ ଆଜ୍ଞାମାନେ ଜାଣିଛନ୍ ଯେ କରୋନା ଲାଗିଛେ, ସେଥିର୍ଲାଗି ଆମେ ସମସ୍ତେ ସେତାକେ ମେଣ୍ଟେନ୍ କରିକରି ଘରେ ଘରେ ନୂଆ ଖାଇମା। ଆର୍ ନୂଆ ଖାଇକେ ମିଳିମିଶି କରି ସମସ୍ତେ ଘରେ ବସିକରି ଖାଇମା। ମୁଇଁ ଜାଣିଛେ ଆମର ବେଲାକେ ନୂଆ ଖାଇ ଯେନ୍ ହଉଥିଲା କେତେ ଆନନ୍ଦ ଉତ୍ସବ ଲାଗୁଥିଲା, ଘରେ ଘରେ ଆମେ ସକାଳୁ ସନ୍ଧ୍ୟା ତକ କାର୍ଯ୍ୟକ୍ରମ କରୁଥିଲୁ, ଗୁଡ଼ୁ ଖେଳୁଥିଲୁ, ପିଠା କାଣ ତ କମ୍ପିଟିସନ୍ କରୁଥିଲୁ, ବହୁତ ଜିନିଷ କରୁଥିଲୁ। କିନ୍ତୁ ଏବେ ସେଟା ଧୀରେ ଧୀରେ ଲୋପ ପାଇବାକେ ଗଲାନ, ହେଲେ ବି ନୂଆଖାଇଟା ଲୋକେ ନେଇ ଛାଡ଼ବାର୍। ସେ ସମସ୍ତେ ଯାକ ଏକାଠି ବସିକରି ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ବସିକରି ଏକାଠାନେ ଆମେ ନୂଆ ଖାଉଛୁ। ଆରୁ ଏ ନୂଆଟା ଇଠାନେ ନୁହେଁ, ଇଟା କେଉ କାଳରୁ ଲାଗିଯାଇଛି। ଆର୍ ଆମେ ସମସ୍ତେ ଇ ଏବେ କାଣା ତ ସମସ୍ତେ ଯାକ ଏକାଠି ବସିକରି ନୂଆ ଖାଇବା। ଆରୁ ଇ ନୂଆଖାଇ ଉପରେ ମୁଇଁ ଗୋଟେ ଗୀତଟେ କହୁଛେ, ସେତିକିବେଳେ ଚଳି ଯାଉଥିଲା ମୁଇଁ ସେତେ ଛୋଟ ବେଳେ ନାଚୁଥିଲି ସେ ଗୀତଟା। ନୂଆଖାଇ ନେଇ ଯୋଉ କାଏଁ, ନୂଆଖାଇ ନେଇ ଯୋଉ କାଏଁ, ସରଗର ତୋରା ନୂଆଖାଇ ନେଇ ଯୋଉ କାଏଁ, ତୋର ସାଙ୍ଗେ ମୁଇଁ ନେଇ ଯାଏ ରେ, ତୋର ସାଙ୍ଗେ ମୁଇଁ ନେଇ ଯାଏ ରେ, ଫେରୁଆ ଟୁଡ଼ା ନୂଆଖାଇ ନେଇ ଯୋଉ କାଏଁ, ସରଗର ତୋରା ନୂଆଖାଇ ନେଇ ଯୋଉ କାଏଁ। ଇଟା ମୁଇଁ ଛୁଆ ବେଲେ ନାଚୁଥିଲି ଆମର ଗାଁନେ ସବୁ ଫଙ୍କସନ୍ ମାନକେ। ମୁଇଁ ଝିଅ ହୁଏ ଆଉ ଜଣେ ମୋର ସାଙ୍ଗ ସେ ପୁରୁଷ ହୁଏ, ଆର୍ ଆମେ ଏଇଟା ନାଚି ନାଚି ଗାଁ ଗାଁକେ ଯାଉଥିଲୁ। ନୂଆଖାଇ ହେଉଛି ବହୁତ ବଢ଼ିଆ ପର୍ବ, ସମସ୍ତେ ମା ମାଣିକେଶ୍ୱରୀଙ୍କ ଆଶ୍ରାରେ ଆମେ ସମସ୍ତେ ନୂଆ ଖାଇମା, ଭଲସେ ଖାଇମା ବୋଲିକିରି ମୋର ସମସ୍ତଙ୍କେ ଇଟା ଉପଦେଶ। ସାଇ କୃପା ପ୍ରଡକ୍ସନ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ରହିଲି। ନୂଆଖାଇ ଜୁହାର। ବହୁତ ଦିନ ପରେ
ଭାଇ କରୋନା ଚାଲିଛେ ତମେ ହାତ ଜଳ ଜୁହାର ଜୁହାର ନୂଆ ଖାଇ ଜୁହାର ପଡ଼ ଇ ମାସ୍କ ପିନ୍ଧିଲେ ହଁ କାହିଁକି ଚିହ୍ନିବି ନି ହବାର ନା କି ନାଇଁ ଖାବେ ତ ଢାବି ହଉଛି କାହିଁକି ଚିହ୍ନିବି ନି ହବା ଯେ ଭାଇ ଏଇଟା ନୂଆ କେବେ ଖାଉଛ ନୂଆ ତ ଆମେ ଦଶମୀରେ ଖାଇଛୁ ଆମେ ପଚମୀ ନା ସରକାର ଯାହାର ଡିସିଜନ ଦେଇଛ ନା ଆରୁ ପଚମୀ ସବୁ ବର୍ଷ ଖାଉଛୁ ଖାଇମୁ ଆରୁ ପିଲା ଛୁଆମାନେ ସବୁ ଆଇଲେ ତ କାହିଁ ଆସିପାରିବେ କରୋନା ପରେ ଛେକି ଦେଇଛେ ସବୁ ତ ବେଙ୍ଗଲୋରରେ କି ହାଇଦ୍ରାବାଦରେ ଲଟକିଛ ଦେଖୁନ ଏଥର ବିନା ପିଲା ଛୁଆରେ ଆମେ ନୂଆ ଖାଇବାକୁ ପଡ଼ବା କାହା ବେମାର ଗୋଟେ ହେଲା ଯେ ପର୍ବ ପର୍ବାଣୀ ତିହାର ପରବ ଯେ ନୂଆ ଖାଇଟେ ଛାଡ଼ି ପାର୍ବା ବିଲକୁଲ ନାଇଁ ବିଲକୁଲ ନାଇଁ ଆମର ପରେ ଏଇଟା ଗଣପର୍ବ ଦେଖୁନ ଦାଦା ଇ ପିଲା ଛୁଆ ଲାଗି ହଉ କି ଜମି ବାଡ଼ି ଲାଗି ହଉ କି ହଲ୍ ପାର କାହା ଗୋଟେ ଖେଳା ଉପରେ ହଉ ଚାଷୀ ପର୍ବ ଏଇଟା ଗୋଟେ ଗଣପର୍ବ ଚାଷୀ ପର୍ବ ଚାଷୀମାନଙ୍କର ମେନ୍ ପର୍ବ ପର୍ବା ତାଙ୍କେ ଝଗଡ଼ା ପତ୍ର ଲାଗିଥିଲେ ବି ରାଗ୍ରିସ ବି ଥିଲେ ବି ନୂଆଖୁଇ ଗୋଟେ ଆଇଲେ ମିଶି ଯାଇସନ୍ ସବେ ଆମର ବନ୍ଧନ ଏଇଟା ବହୁତ ମାନେ କେତେ ମାନେ କେନ୍ତା ଲାଗୁଛି ମାନେ ନୂଆଖାଇଟା ଯିଏ ଜାଣିଛି ସେ ଜାଣିଛି ସେ ଜାଣିଛି ଆମର ପର୍ବ ଆମର ଗରବ ସତ କଥା ଏକା ଦେଖୁନ ଇ ଦିନେ ଏକା ଆମର ଘୁମରା ବୋଲି ଯେଟା କଳାହାଣ୍ଡି ନା ଆମର ମେନ୍ ବାଦ୍ୟ ଘୁମରା ବାଦ୍ୟ ବୀର ବାଦ୍ୟ ଇ ନୂଆଖାଇ ଦିନୁ ଏକା ସେଟା ପୂଜା ପୂଜି କରିକରି ଏଟା ସବୁ ମାନେ ଆରମ୍ଭ କରସନ୍ ଗାଁ ଖୋଲିନେ ଯେନ୍ ଘୁମରା ନଚା ସର ପଡ଼ିଗଲେ କେନ୍ତା ଲାଗିଛେ ଭାବର ବଦନ ପରେ ଭାବ ନେଇଥିଲେ ପିଲା ଆମେରିକା ନୂ ନୂଆଖାଇ ଏଟା କି ଏଟା ପରେ ନୂଆ ନୂଆ ସବୁ ନୂଆ ଆର ନୂଆଖାଇ ଦିନେ ଜୁନା ବି ନୂଆ ହେ ଜାଗିଥିଲେ ଆରମ୍ଭ ଜୁହାର।